ତୁ କଣ ମତେ ଯାଇକି ଗୀତ ଗାଉଛୁ? ଶୁଣାଟା କେମିତି ହଉଛି ମାଙ୍କଡାଙ୍କ ପରିକା ଗାଡି ଖିଆ ରହ ତାକୁ ଦଉଛି ତା ଆରେ ବେଟୁ ତୁ ଆଜି ଏକା ପଳେଇ ଆସିକି ଡାକିଲୁ ନାହିଁ। ଆବେ ଗେଡା ମୁଁ ଭାବିଲି ତୁ ଆগে ପଳେଇ ଆସିଥିବୁ ସେଥିପାଇଁ ମୁଁ ପଳେଇ ଆସିଲି। ଓହୋ ହେଲା ତୁ ଆ ବସ। ଆବେ ବେଟୁ ସାର୍ କଣ ଏଯାଏଁ ଆସିନାହାନ୍ତି? ଆଜି ଆସିବେନି ବେ? ପିଲାମାନେ ତ ଠିକରେ ଆସିନାହାନ୍ତି ସାର୍ କଣ ଆସିବେ? ହେଇ ତ ସାର୍ ଆଇଲେଣି। ଗୁଡ୍ ମର୍ଣ୍ଣିଂ ସାର୍। ଆବେ ଆଜି କଣ ପିଲାମାନେ ଆସିନାହାନ୍ତି? ତମେ 3 ଜଣ ଆସିଛ, ଆଉ ସବୁ କୁଆଡେ ଗଲେ? ସାର୍ ନାଣ୍ଡୁ ଆସୁଛି ବାଟରେ, ବର୍ଷା ହଉଛି ତ ସେ ରହି ରହିକି ଆସୁଛି। ନାଣ୍ଡୁ ଆସୁ, ଆମେ ପାଠ ପଚାରିବା। ଆଜି ତମମାନଙ୍କୁ ମୁଁ ଯେତେ କ୍ୱେଶ୍ଚିନ୍ ପଚାରିବି ତମେ ତା ଆନ୍ସର ଦେବ। ସାର୍ ମାଷ୍ଟର ଦେଖିଲେ କେମିତି ଗଙ୍ଗୁଡି ମାରୁଛି। ସାର୍ ମୁଁ ଆସିଗଲି। ଆବେ ନାଣ୍ଡୁ ସାର୍ ଶୋଇ ପଡ଼ିଛନ୍ତି। ତୁ ଆସିକି ବସିଯା। ଆରେ ସାର୍ ମାରିବେ। ସାର୍ ମୁଁ ଆସିଗଲି। ତୁ ଆସିଗଲୁ, ଏବେ ବସ। ହଉ ମୁଁ ତମକୁ ଏବେ କ୍ୱେଶ୍ଚିନ୍ ପଚାରୁଛି, ତମେ ତା ଆନ୍ସର ଦିଅ। ଆରେ ପିଲାମାନେ କହିଲ ଦେଖି, ଅଣ୍ଡା ଆଉ ଛତୁଆ ଏକା ସହିତ ଦୁଇଟା ଜିନିଷ କିଏ ଦିଏ? ସାର୍ ମୁଁ ଜାଣିନାହିଁ। ସାର୍ ଅଣ୍ଡା କୁକୁଡ଼ା ଦିଏ। ଶୁଣଟିର ପାଠ ସାଠ କିଛି ସାର୍ ମୁଁ କହିବି। କହିଲେ ଦେଖିବା ପେଟୁ। ସାର୍ ଅଣ୍ଡା ତ କୁକୁଡ଼ା ଦିଏ ଆଉ ଛତୁଆ ଆମ ଘରେ ବି ହୁଏ। ସାର୍ ମୁଁ କହିବି। କହିଲେ ଦେଖିବା ମାଳତୀ। ସାର୍ ଅଣ୍ଡା ଆଉ ଛତୁଆ ଦିଟା ଯାକ ଅଙ୍ଗନବାଡି ଦିଦି ଦିଅନ୍ତି। ଭେରି ଗୁଡ୍। ଶଳା ଗୁରା ଶିଖରେ ତା ପାଖରୁ। ହଉ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତମେ ତା ଆନ୍ସର ଦେବ। ଆଜ୍ଞା ସାର୍ ପଚାରନ୍ତୁ। କହିଲ ଦେଖି ଜାତୀୟ ପଶୁ କିଏ? ସାର୍ ଜାତୀୟ ପଶୁ ଛେଳି। ସାର୍ ମୁଁ କହିବି। କହିଲ ଦେଖି ପେଟୁ। ସାର୍ ଜାତୀୟ ପଶୁ କୁକୁଡ଼ା। ପାଠ ସାଠ କିଛି ନାହିଁ ଏ ପିଲାଙ୍କର। ସାର୍ ମୁଁ କହିବି। ହଉ ମାଳତୀ ତୁ କହ। ସାର୍ ଜାତୀୟ ପଶୁ ବାଘ। ସାବାସ୍ ବେଟା। ଶଳା ତମେ ସବୁ କୁଆଡେ ଆସିଛ ବେ?